ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, 2005 ମସିହାରେ ତତ୍କାଳୀନ ଉପା ସରକାର ଏକ ଐତିହାସିକ ଯୋଜନାର ଶୁଭାରମ୍ଭ କରିଥିଲେ, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଯେଉଁ ଯୋଜନାର ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳରେ କିଭଳି ଭାବରେ ଆର୍ଥିକ ବିକାଶ ହେବ, ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଭିତରେ ଗୋଟେ ଭାଇଚାରା ବଢ଼ିବ ଏବଂ ସେମାନେ ଦାଦନ ନ ଯାଇ ଘରେ କେମିତି, ଗାଁରେ କେମିତି ରୋଜଗାର ପାଇପାରିବେ। କିନ୍ତୁ ବର୍ତ୍ତମାନର ସରକାର ମହାତ୍ମା ଗାନ୍ଧୀଙ୍କ ନାମକୁ କାଟିବା ପାଇଁ ଏ ହେଉଛି ଗୋଟେ ଅପପ୍ରୟାସ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗ୍ରାମାଞ୍ଚଳରେ ରୋଜଗାରକୁ ଖତମ କରିବା ପାଇଁ, ଗ୍ରାମାଞ୍ଚଳର ଲୋକମାନଙ୍କୁ ବେକାରୀ କରିବା ପାଇଁ, ଗ୍ରାମାଞ୍ଚଳର ଲୋକମାନଙ୍କୁ ଦାଦନମୁହାଁ କରିବା ପାଇଁ ଏ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର। ଏହାକୁ ଆମେ ବିରୋଧ କରିକି ଆଜିର ସାମ୍ବାଦିକ ସମ୍ମିଳନୀ। ଏହାଦ୍ୱାରା କ'ଣ କ୍ଷତି ହେବ ଶ୍ରମିକମାନଙ୍କର, ଓଡ଼ିଶାବାସୀଙ୍କର କ'ଣ କ୍ଷତି ହେବ? ଦେଖନ୍ତୁ, ସେତେବେଳେ ଯୋଜନାର ରୂପରେଖ ଯାହା ଥିଲା, ସିଧାସଳଖ ଭାବରେ ଫର୍ମ କ ଜରିଆରେ ମଜୁରିଆ ମଜୁରୀ ପାଇବା ପାଇଁ ଆବେଦନ କରିପାରୁଥିଲା। କିନ୍ତୁ ବର୍ତ୍ତମାନ ସେ ଆଉ ଆବେଦନ କରିପାରିବ ନାହିଁ। ପ୍ରଶାସନ ନିର୍ଦ୍ଧାରିତ କରିବେ କେଉଁମାନେ କାମ କରିବେ, କେଉଁ ପ୍ରକାର ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ କେଉଁ ଗାଁ, କେଉଁ ବ୍ଲକ ପାଇଁ କେତେ ଟଙ୍କା ଧାର୍ଯ୍ୟ କରାଯିବ। କିନ୍ତୁ ସେ ସମୟରେ ଯାହା ପ୍ରାବଧାନ ଥିଲା ଯେ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ପ୍ରକଳ୍ପ ନିର୍ଦ୍ଧାରଣ କରାଯିବ ଏବଂ ସେମାନେ ପାସ୍ କଲା ପରେ ସେମାନେ ସିଧାସଳଖ ଯେଉଁ ପ୍ରକଳ୍ପ ଚାହିଁବେ ସେହି ପ୍ରକଳ୍ପ କରିବା ପାଇଁ ପ୍ରଶାସନ ବାଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଷଡ଼ଯନ୍ତ୍ର ଯାହା ହେଇଛି, ପ୍ରଶାସନ ନିର୍ଦ୍ଧାରଣ କରିବେ କେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ କେଉଁମାନେ କାର୍ଯ୍ୟ କରିବେ। ଏହା ନିଶ୍ଚିତ ଭାବରେ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର। ଏହାଦ୍ୱାରା ଦୁର୍ନୀତି? ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ଧ। ଆପଣମାନେ ଜାଣିପାରୁନାହାନ୍ତି ଯେ ବିଜେପିର କର୍ମକର୍ତ୍ତାମାନଙ୍କୁ ଠିକାଦାର ସଜେଇକି ଲୁଣ୍ଠନ କରିବା ପାଇଁ ଏ ହେଉଛି ବିଜେପି ସରକାର, ଗୋଡ଼ସେ ବିଚାରଧାରାର କେନ୍ଦ୍ରର ବିଜେପି ସରକାରଙ୍କର ଏହି ଷଡ଼ଯନ୍ତ୍ର। ଆଉ ଗୋଟେ କଥା ହେଉଛି ଧାନ ସଂଗ୍ରହର ଅବ୍ୟବସ୍ଥା। ଦେଖନ୍ତୁ, ଧାନ ବିକ୍ରୟ ଆରମ୍ଭ ହୋଇଥିଲା, ଧାନ କିଣା ଆରମ୍ଭ ହୋଇଥିଲା, କିନ୍ତୁ କେତେ ଦିନ ହେଇଗଲା ମଣ୍ଡିରେ ଆଉ ଧାନ କ୍ରୟ କରାଯାଉ ନାହିଁ। ଏ ଅବ୍ୟବସ୍ଥା ନୁହଁ କି? ଆପଣମାନେ ନିଜେ କୁହନ୍ତୁ, ଏ ଅବ୍ୟବସ୍ଥା କି ନୁହଁ? ବାରମ୍ବାର ଦାବି କରାଯାଉଛି ଜିଲ୍ଲାପାଳଙ୍କ ପାଖରେ, କଳାହାଣ୍ଡି ଠାରୁ ଆରମ୍ଭ କରି ବଲାଙ୍ଗୀର, ନୂଆପଡ଼ା ସବୁ ଜାଗାରେ। କିନ୍ତୁ ଜିଲ୍ଲାପାଳ ମାନେ କେବଳ ଦରଖାସ୍ତକୁ, ଅଭିଯୋଗକୁ ସେମାନେ ଗ୍ରହଣ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କାହିଁକି ନା ତାଙ୍କର ଉପର ମୁଣ୍ଡରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟାଟା ପାୱାର କମ୍ପାନୀ କରି କ'ଣ କରିବ? ଟାଟା ପାୱାର ବିରୋଧରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ତେଜି ସାରିଛି। ସେମାନେ ବାଧ୍ୟ ହୋଇଛନ୍ତି ଅତିରିକ୍ତ ଜମାରାଶିକୁ କୋହଳ କରିବା ପାଇଁ। ଆଗାମୀ ଦିନରେ ବାଧ୍ୟ ହେବେ ଏହାକୁ ବନ୍ଦ କରିବା ପାଇଁ। ଯଦି ନହେଲେ ଆଗାମୀ ଦିନରେ ରାସ୍ତାଘାଟ ଚକ ଅଖ ବନ୍ଦ କରାଯିବ। କଂଗ୍ରେସ ଦଳର ନେତୃତ୍ୱରେ ସମସ୍ତ ଉପଭୋକ୍ତା କଂଗ୍ରେସ ଦଳକୁ ସମର୍ଥନ କରିବେ। ଟାଟା ପାୱାର ରହିବ ତ ଲୋକମାନଙ୍କ ହିସାବରେ ରହିବ, ଯଦି ତାର ମନମାନି କରିବ ତ ତାକୁ ବିଦା କରାଯିବ। ଏନେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ? ବିଲକୁଲ। ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁ, ଆମ ନେତା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଟାଟା ପାୱାର ଯଦି ତାର ନିଷ୍ପତ୍ତିରେ ପରିବର୍ତ୍ତନ ନ କରେ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ଚାଷୀକୁ ଲୁଟ୍ କରିବା ପାଇଁ ସରକାରୀ କେମିତି ଷଡ଼ଯନ୍ତ୍ର ଚାଲିଛି? ଦେଖନ୍ତୁ, ଆଜି ଚାଷୀ କ'ଣ ମାଗୁଛି? ଇନପୁଟ ସବସିଡି ମାଗୁଛି, ଚାଷୀ ପାଣି ମାଗୁଛି, ତାକୁ ମାଗଣା ବିଜୁଳି ସେ ମାଗୁଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସେ ଦିଗରେ ଚିନ୍ତା କରିନାହାନ୍ତି। ଯେଉଁ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି, ଯେଉଁ ରାଜ୍ୟରେ କୋଇଲା ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି, କିନ୍ତୁ ସେ ରାଜ୍ୟର ଚାଷୀ ଟଙ୍କା ଦେଇକି ଚାଷ କରୁଛି, ତାର ଉପକରଣର ବ୍ୟବହାର କରୁଛି। ଏହା ଅତ୍ୟନ୍ତ ଦୁଃଖର ବିଷୟ। ଯେଉଁ ରାଜ୍ୟର କେବଳ 2% ଚାଷୀମାନେ ବିଦ୍ୟୁତର ବ୍ୟବହାର କରୁଛନ୍ତି, ତ ନିଶ୍ଚିତ ଭାବରେ ଚାଷୀ ସମାଜ ପାଇଁ ସରକାର କେବେ ବି ଚିନ୍ତିତ ନୁହଁ। ଯେହେତୁ ଚାଷୀ ଆନ୍ଦୋଳନ କରୁଛି, ଶିକ୍ଷକ ଆନ୍ଦୋଳନ କରୁଛି। ସରକାର ସମ୍ପୂର୍ଣ୍ଣ ଭାବରେ ମିଲରମାନଙ୍କ ଦ୍ୱାରା ପରିଚାଳିତ। ଆପଣମାନେ ଜାଣିଛନ୍ତି, ଆମ୍ବାନୀ ଆଦାନୀର ସରକାର ଓଡ଼ିଶାରେ ମିଲରମାନଙ୍କର ଇସାରାରେ, ମିଲରମାନଙ୍କର ଗୋଟିଏ ଫୋନ୍ କଲ୍ରେ ସରକାର କେତେ ଚାପରେ ଅଛି, ଆପଣମାନେ ବିଚାର କରନ୍ତୁ। ଆଚ୍ଛା, ଚାଷୀମାନେ ଆନ୍ଦୋଳନ କଲେ ତାଙ୍କୁ ତ ସରକାର ନୌଟଙ୍କି ବୋଲଛନ୍, ଏଟାର ଉପରେ ଆପଣ କାଣା କହିବେ? ଆପଣମାନେ ବିଚାର କରନ୍ତୁ, ଚାଷୀ ଯିଏ ହେଉଛି ଆମର ଅନ୍ନଦାତା, ତାକୁ ନୌଟଙ୍କି ବୋଲିକି ସମ୍ବୋଧନ କରିବା ଏହା କେବେ ବି ଗ୍ରହଣୀୟ ନୁହଁ। ଚାଷୀ ଅଛନ୍ତି ବୋଲି ଆମେ ବଞ୍ଚୁଛେ। ସମସ୍ତେ ଯଦି ଆମେ କହିବା ଚାଷୀ ଅନ୍ନଦାତା, ତାହେଲେ ଅନ୍ନଦାତାକୁ ଆମେ ନୌଟଙ୍କି କହିବା କେତେ ଦୂର ସ୍ୱାଗତ ଯୋଗ୍ୟ? ଆପଣମାନେ ବିଚାର କରନ୍ତୁ। ବୋଲେ।